ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବି ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ ତରଫରୁ ଜୁନିୟର କ୍ଲର୍କ ଟ୍ରେନିଂ ପଦବୀରେ 50 ସ୍ଥାନ ଖାଲି ଅଛି, ଯେଉଁଥିରେ ଆଦିବାସୀମାନଙ୍କ ପାଇଁ 12, ହରିଜନମାନଙ୍କ ପାଇଁ 7, SCBC-ମାନଙ୍କ ପାଇଁ 7 ସ୍ଥାନ ସଂରକ୍ଷିତ ଅଛି ଓ 24 ସ୍ଥାନ ଅସଂରକ୍ଷିତ ଅଛି, ଏବଂ ସେହି 50 ସ୍ଥାନ ମଧ୍ୟରୁ 16 ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। କ'ଣ ହେଉଛି ଶିକ୍ଷିତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥୀନି ଯେକୌଣସି ବିଷୟରେ ସ୍ନାତକ କିମ୍ବା ଅଫିସ୍ ମ୍ୟାନେଜମେଣ୍ଟରେ ଡିପ୍ଲୋମା ଓ ଡିସିଓ କରିଥିବା ଆବଶ୍ୟକ। ବୟସୀମା ରହିଛି 18-38 ବର୍ଷ। ଆଦିବାସୀ, ହରିଜନ, SCBC, ମହିଳା ଓ ଅବସରପ୍ରାପ୍ତ ସାମରିକ କର୍ମଚାରୀମାନଙ୍କ ପାଇଁ 5 ବର୍ଷ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସୀମା କୋହଳ କରାଯିବ। ନିବେଦନ ଶୁଳ୍କ ରହିଛି 5 ଟଙ୍କା। ଆଦିବାସୀ, ହରିଜନ, ଭିନ୍ନକ୍ଷମମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା ପ୍ରାର୍ଥୀ କିମ୍ବା ପ୍ରାର୍ଥୀନି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 12 ନଭେମ୍ବର 2022 11 ଡିସେମ୍ବର 2022 ପର୍ଯ୍ୟନ୍ତ ଚାଲୁ ରହିବ। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ ଦେଇଛୁ, ସେହି ଲିଙ୍କ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।